ପଣସର ଏଇ ରେସିପି ଆପଣମାନେ କେବେ ବି ବନେଇ ନଥିବେ। ବନେଇବା ପାଇଁ ଯେତେ ସହଜ, ଖାଇବା ପାଇଁ ସେତେ ଟେଷ୍ଟି। ଗୋଟେ ତରକାରୀ ଦେଇକି ଆପଣମାନେ ଭାତ ଖାଇପାରିବେ ଆଉ ରୁଟି ମଧ୍ୟ ଖାଇପାରିବେ। ଥରେ ବନେଇକି ଦେଖନ୍ତୁ ନା, ତାପରେ ଆପଣମାନେ କମେଣ୍ଟରେ ଲେଖିବେ କେମିତି ହୋଇଛି ବୋଲି। ତ ଦେଖନ୍ତୁ, କେତେ ସୁନ୍ଦର ୟମି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ଏଇଭଳିଆ ରେସିପି ବୋଉ, ଆଜି କଣ ଆପଣମାନେ ଥରେ ବନଉଛ? ବନାନ୍ତୁ। ଆଜି ମୁଁ ପଣସ ମଞ୍ଜିର ଗୋଟେ ବହୁତ ବଢିଆ ରେସିପି ବନେଇବି। ସେଇଟା ଆପଣମାନେ କେବେ ବି ବନେଇ ନଥିବେ। ଥରେ ମୁଁ ଯେମିତି ବନଉଛି, ସେମିତି ନିହାତି ବନାନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ପଣସ ମଞ୍ଜି ନେଇଯାଇଛୁ। ତାକୁ ଭଲ ଭାବରେ ଧୋଇକି ଗୋଟେ ଖରାରେ ଶୁଖେଇ ଦେଇଥିଲୁ। ସେଇଟା ଶୁଖିଗଲା ପରେ ଦେଖନ୍ତୁ, ଉପରେ ଚୋପା ସବୁ ଛାଡ଼ି ଯାଇଛି। ତ ସେଇଭଳିଆ ଉପରେ ଚୋପା ସବୁ ଟିକେ ଟିକେ ଫାଟିଯିବ। ତାପରେ ଆପଣମାନେ ଯେତେବେଳେ ପଣସ ମଞ୍ଜିଟାକୁ କାଟିବେ, ଚୋପାଟା ସହଜରେ ଛାଡ଼ିଯିବ। ଆପଣମାନେ ଏଇଭଳିଆ ଛୁରୀ ସାହାଯ୍ୟରେ ବି କାଟିପାରିବେ, ନହେଲେ ପନିକି ସାହାଯ୍ୟରେ ମଧ୍ୟ କାଟିପାରିବେ। କାଟିଦେଲେ ପଣସ ମଞ୍ଜିର ଚୋପାଟା ଆପେ ଆପେ ବାହାରିଯିବ। ଆପଣମାନଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ ପଣସ ମଞ୍ଜିର ଚୋପାଟା ଛଡ଼େଇବା ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି ପଣସ ମଞ୍ଜିକୁ ଆମେ ଦୁଇ ଫାଳ କରିଦେଇଛୁ। ତ ତାପରେ କ'ଣ କରିବୁ ନା, ଏତିକି ଆମର ପଣସ ମଞ୍ଜିକୁ ଛଡ଼େଇକି ନେଇଗଲୁ। ତା ସହିତ ଆମେ ଏବେ ଦୁଇଟା ଆଳୁ ଦେବୁ। ଦେଖନ୍ତୁ, ଏବେ ଆଳୁ ଦୁଇଟା ମଧ୍ୟ ମୁଁ କାଟିକି ରଖିଛି। ଆପଣମାନେ ଦୁଇଟା ଜାଗାରେ ଗୋଟେ ମଧ୍ୟ ଦେଇପାରନ୍ତି। ତ ଏବେ କ'ଣ କରିବୁ ନା, ପ୍ରେସର କୁକରରେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ସେଥିରେ ଦେଖନ୍ତୁ, ମୁଁ ପଣସ ମଞ୍ଜି ଦେଇଦେଲି ଆଉ ଆଳୁକୁ ମଧ୍ୟ ଦେଇଦେଲି। ତାପରେ ଏବେ ଆମେ କ'ଣ କରିବୁ ନା, ପ୍ରେସର କୁକରର ଲିଡ଼୍ଟା ଲଗେଇଦେବୁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରଟା ଗ୍ୟାସ୍ରେ ବସେଇଦେବୁ। ଦୁଇଟା ସିଟି ଆସିବା ପାଇଁ ଆମେ ଛାଡ଼ିଦେବୁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପଣସ ମଞ୍ଜିଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ଦେଖନ୍ତୁ, ତାର ଉପରେ ଯେଉଁ ଟିକେ ରେଡ଼ିସ୍ କଲର୍ ଚୋପାଟା ଥାଏ, ସେଇଟା ମଧ୍ୟ କିଛି ପଣସ ମଞ୍ଜିର କାଢ଼ିଦେବେ ସେଇ ଚୋପାଟା। ନହେଲେ ଟିକେ ଅଧିକ ରେଡ଼୍ କଲର୍ ଦେଖାଯିବ। ଚୋପାଟା କାଢ଼ିଦେଲେ ଟିକେ ହ୍ୱାଇଟ୍ କଲର୍ ଦେଖାଯିବ। ତାପରେ ଦେଖନ୍ତୁ, ମୁଁ ହେମଦସ୍ତାରେ କୁଟି ଦେଇଛି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମେ ଯେଉଁ ଆଳୁକୁ ସିଝେଇକି ରଖିଥିଲୁ, ଏବେ ପଣସ ମଞ୍ଜି ସହିତ ଦେଇଦେଲୁ। ତା ସହିତ ଗୋଟା ଜିରା ଦେଇଦେଲୁ, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଆପଣମାନେ ଗରମ ମସଲା ପାଉଡ଼ର ବି ଦେଇପାରନ୍ତି। ଦେଇକି ଆଉ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ଦେଇକି ଭଲ ଭାବରେ ମିଶାଇ ଦେବେ। ଏବେ ତା ସହିତ ଆମେ ବେସନ ମଧ୍ୟ ଦେଇଦେଲୁ ବାଇଣ୍ଡିଂ ପାଇଁ। ଦେଖନ୍ତୁ, ବେସନଟା ନିହାତି ଦେବା ଆବଶ୍ୟକ, ଯେହେତୁ ପଣସ ମଞ୍ଜିଟା ବହୁତ ସଫ୍ଟ ହେବ ବରାଟା। ସେଥିପାଇଁ ବାଇଣ୍ଡିଂ ପାଇଁ ଆପଣମାନେ ବେସନଟାକୁ ନିହାତି ଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ସୋରିଷ ତେଲ ଦେଇଦେଲି ଗରମ ହେବା ପାଇଁ। ସୋରିଷ ତେଲଟା ଗରମ ହେଲା ପରେ ଆପଣମାନେ ଯେଉଁ ପଣସ ମଞ୍ଜିର ବେଟରଟାକୁ ପ୍ରସ୍ତୁତ କରିଥିଲେ, ସେଇଟା ବରା ଭଳିଆ ତେଲରେ ଦେଇଦେବେ ଆଉ ତା'ର ବରା ପ୍ରସ୍ତୁତ କରିବେ ଆଉ ତାକୁ ଭଲ ଭାବରେ ସାଇଜ୍ କରିଦେବେ। ଛୋଟ ଛୋଟ ବରା ମଧ୍ୟ ବନେଇ ପାରନ୍ତି, ନହେଲେ ମୁଁ ଯେମିତି ବନଉଛି, ଏଇଭଳିଆ ବଡ଼ ବଡ଼ ବରା ବନେଇକି ଛୋଟ ଛୋଟ ପିସ୍ ମଧ୍ୟ କରିପାରନ୍ତି। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ପଣସ ମଞ୍ଜିର ବେଟରଟାକୁ ଆମେ କଢ଼େଇରେ ଦେଇଦେଲୁ। ଆଉ ଦେଖନ୍ତୁ, ଏଇଭଳିଆ ବଡ଼ ବରା ସାଇଜ୍ରେ ମୁଁ ଗୋଟେ ବନେଇଦେଲି। ତାପରେ ତାକୁ ମୁଁ ପିସ୍ ପିସ୍ କରିକି କାଟିଦେବି। ତ ଏଇଭଳିଆ ସମାନ କରିଦେବେ ଉପରେ। ତାପରେ ତାକୁ 2-3 ମିନିଟ୍ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ, ଖୋସୁଣି ସାହାଯ୍ୟରେ ମଧ୍ୟ ମୁଁ ସ୍କୋୟାର ସାଇଜ୍ରେ ଟିକେ ବନେଇଦେଲି, ଯାହାକି ମୋତେ ମାନେ କାଟିବା ପାଇଁ ସୁବିଧା ହେବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଚାରି ପିସ୍ କାଟି ଦେଇଛି। ତାକୁ ଏବେ ପୁଣି ଆଉଥରେ ଉଲଟେଇ ଦେଲି ତଳ ସାଇଡ଼୍ଟା ହେବା ପାଇଁ, ଉପର ସାଇଡ଼୍ଟା ହେବା ପାଇଁ। ତଳ ସାଇଡ଼୍ଟା ତ ଭଲ ଭାବରେ କ୍ରିସ୍ପି ହୋଇଯାଇଛି। ତ ଏମିତି ଓଲଟାଇ ଦେବେ। ତାପରେ ପୁଣି ଉପର ସାଇଡ଼୍ଟା କ୍ରିସ୍ପି ହୋଇଗଲେ ତାକୁ ଆପଣମାନେ କାଢ଼ି ଆଣିବେ। ପୁଣି ଆପଣମାନଙ୍କ ପସନ୍ଦରେ ଆଉ ଟିକେ ଛୋଟ ଛୋଟ କାଟି ପାରନ୍ତି, ନହେଲେ ଏଇଭଳିଆ ମଧ୍ୟ ଆପଣମାନେ ରଖିପାରନ୍ତି। ତ ଦେଖନ୍ତୁ, ଏବେ ଆମେ ଆଉ ଟିକେ ସୋରିଷ ତେଲ ଚାରି ସାଇଡ଼ରେ ଦେଇଦେଲୁ ଆଉ କିଛି ସମୟ ଛାଡ଼ିଦେବୁ। ଦେଖନ୍ତୁ, ମସଲାରେ ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା ନେଇଛୁ। ଏବେ ତାକୁ ଆମେ ମିକ୍ସି ଜାର୍ରେ ଦେଇଦେଲୁ ଆଉ ତା'ର ଫାଇନ୍ ପେଷ୍ଟ ବନେଇ ଆଣିବୁ। ତ ଏବେ ଦେଖନ୍ତୁ, ଏଇଭଳିଆ ଆପଣମାନେ ମସଲାକୁ ପେଶି ଦେବେ। ତାପରେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ମସଲା ସବୁକୁ କାଢ଼ିଦେବା। ସେଇ ଭିତରେ ଆମର ପଣସ ମଞ୍ଜିର ବରା ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ସବୁ ବରା ଗୁଡ଼ିକ କାଢ଼ି ଆଣିବା। ଆପଣମାନେ ଥରେ ନିଶ୍ଚିତ ଏଇଭଳିଆ ରେସିପି ବନାନ୍ତୁ। ଯେତେ ପର୍ଯ୍ୟନ୍ତ ପଣସ ମଞ୍ଜି ଅଛି, ନିଶ୍ଚିତ ଥରେ ବନାନ୍ତୁ। ତାପରେ ଆପଣମାନେ କହିବେ ଯେ କେମିତି ଲାଗିଲା ବୋଲି କମେଣ୍ଟ ସେକ୍ସନରେ ଆସିକି ଲେଖିବେ। ତ ଦେଖନ୍ତୁ, ପୁଣି ଆଉ ଗୋଟେ କଢ଼େଇ ଗ୍ୟାସ୍ ଅନ୍ କରିକି ମୁଁ ବସେଇ ଦେଇଛି। ତାପରେ ସେଥିରେ ଦେଖନ୍ତୁ, ତେଲ ଦେଇଦେଲି 1 ଟେବୁଲ୍ ସ୍ପୁନ୍। ତେଲ ଟିକେ ଗରମ ହେଲା ପରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଏବେ ଆମେ ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲୁ, ସେଇଟା ଦେଇଦେଲୁ। ପିଆଜଟା ଟିକେ ହାଲକା କଲର୍ ହେବା ପରେ ଆମେ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲୁ କଲର୍ ପାଇଁ। ତାପରେ ଯେଉଁ ଅଦା, ରସୁଣ, ପିଆଜ ବାଟିକି ରଖିଥିଲୁ, ସେଇଟା ମଧ୍ୟ ଏବେ କଢ଼େଇରେ ଦେଇକି ତାକୁ ଭଲ ଭାବରେ ଆମେ କଷିଦେବୁ। ତାପରେ ଦେଖନ୍ତୁ, ମିକ୍ସି ଜାର୍ରେ ଯେଉଁ ମସଲାଟା ଲାଗିଥିଲା, ସେଇଟାକୁ ମଧ୍ୟ ଧୋଇକି ତା'ର ପାଣି ଆମେ କଢ଼େଇରେ ଦେଇଦେଲୁ ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବୁ। ତ ଏବେ ଲକ୍ଷ୍ୟ କରନ୍ତୁ, ବେସିକ୍ ମସଲାରେ ଆମେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ହଳଦୀ ପାଉଡ଼ର 1 ଟି ସ୍ପୁନ୍ ଆଉ ଆବଶ୍ୟକ ଅନୁସାରେ ଟିକେ ଲୁଣ ନେଇଛୁ। ମସଲାଟା ପାଇଁ କେବଳ ଲୁଣ ଆମେ ନେଇଛୁ। ତ ଏବେ ଦେଖନ୍ତୁ, ମସଲାର ପାଣି ଶୁଖିଯାଇଛି। ଏଇ ପିରିୟଡ଼ରେ ଆପଣମାନେ ଟମାଟୋକୁ ପକାଇବେ ଆଉ କିଛି ସମୟ କଷିବେ ଟମାଟୋ ସଫ୍ଟ ହେବା ଯାଏଁ। ତ ଦେଖନ୍ତୁ, ଆମେ ଏବେ ଗୋଟେ ଢାଙ୍କୁଣୀ ଲଗାଇଦେବୁ ଆଉ ଟମାଟୋଟା ସଫ୍ଟ ହେବା ଯାଏଁ ଛାଡ଼ିଦେବୁ। ତ ଦେଖନ୍ତୁ, ଏଇଭଳିଆ ଆପଣମାନେ ମସଲାଟାକୁ ଯଦି କଷିବେ, ତାହେଲେ ତରକାରୀଟା ଆପଣମାନଙ୍କର ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଟମାଟୋ ସଫ୍ଟ ହୋଇଯାଇଛି, ମସଲା ବି ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ କ'ଣ କରିବୁ ନା ତା ସହିତ ଆଳୁ ଦେଇଦେବୁ ଆଉ ଭଲ ଭାବରେ ମସଲା ସହିତ ଆଳୁକୁ କଷିବୁ। ଏଇଭଳିଆ 1 ମିନିଟ୍ କଷି ସାରିଲା ପରେ ତାପରେ ଆପଣମାନେ ପାଣି ଗରମ କରିଥିବେ, ଗରମ ପାଣି ଆଳୁ ସହିତ ଆପଣମାନେ ଦେଇଦେବେ। ନିହାତି ଗରମ ପାଣି ୟୁଜ୍ କରିବେ। ଗରମ ପାଣି ୟୁଜ୍ କଲେ ଆପଣମାନଙ୍କର ଗ୍ରେଭିଟା ବହୁତ ଟେଷ୍ଟଫୁଲ୍ ଲାଗିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପାଣି ଦେଇକି ଆମେ 2ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବୁ। ଏବେ ଦେଖନ୍ତୁ, ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେଲୁ ଆଉ ଗୋଟେ ମ୍ୟାଗି ମସଲା ପକାଇଦେଲୁ। ମ୍ୟାଗି ମସଲାଟା ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏବେ ଗ୍ରେଭିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବୁ ନା ଯେଉଁ ପଣସ ମଞ୍ଜିଟା ଆମେ ବରା ବନେଇକି ରଖିଥିଲୁ, ଦେଖନ୍ତୁ, ତାକୁ ମୁଁ ପିସ୍ ପିସ୍ କରିଦେଇଛି ଛୋଟ ଛୋଟ। ଏବେ ଗ୍ରେଭିରେ ଦେଇଦେଲୁ ଆଉ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଏଇଭଳିଆ ଆପଣମାନେ ଭଲ ଭାବରେ ମିଶାଇ ଦେବେ ଆଉ ଫୁଟିବା ପାଇଁ 2 ମିନିଟ୍ ଛାଡ଼ିଦେବେ। ଏବେ ଲାଷ୍ଟରେ କ'ଣ କରିବେ ନା ଧନିଆ ପତ୍ର କାଟିକି ରଖିଥିବେ, ଆଉ ତରକାରୀରେ ଉପରେ ଦେଇଦେବେ। ଦେଇସାରିଲା ପରେ 1-2 ମିନିଟ୍ ଛାଡ଼ିଦେବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ମଞ୍ଜିର ବରା ତରକାରୀ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହିଲି। ନମସ୍କାର।